ତାଙ୍କୁ ଦେଖିଲେ ଲାଗୁଥିଲା ଈଶ୍ୱର ଜଣେ ଦରିଦ୍ର ସ୍ଥପତି। ନିଜ ଦୁଃଖ ଓ ଦୀର୍ଘଶ୍ୱାସକୁ ଅସହାୟତା ଓ ଅବଶୋଷ ଦେହ ସହ ଉପାସ କରି ଯେମିତି ବଳି ଦେଇଛନ୍ତି ତାଙ୍କ ଚର୍ମର ଚାଦରରେ, ତଥାପି କିନ୍ତୁ ଝଡ଼ର ଇଗଲ ସାଥିରେ ହଳେ ଆସ୍ପର୍ଦ୍ଧାର ହାତ ଜୁଝିବା ପରି ସେ ଜୁଝିଥିଲେ ମୃତ୍ୟୁ ସାଙ୍ଗରେ ସମ୍ମୁଖ ଯୁଦ୍ଧରେ। ଜାଣି ହେଉନଥିଲା ହାଡ଼ରେ ନା ହତିଆରରେ ତିଆରି ତାଙ୍କ ମନୋବଳ, ଯେଉଁଥିପାଇଁ 26 ମାସ ଧରି ମରଣ ସାଙ୍ଗରେ କୁସ୍ତି ଲଢ଼ି ଜୀବନର ଅମୃତ ନେଇ ସେ ପୁଣି ଫେରିଆସିଛନ୍ତି ନିଜ ଲୋକମାନଙ୍କ ପାଖକୁ, ନିଜ ଘରକୁ, ନିଜ କର୍ମକ୍ଷେତ୍ରକୁ, ଯେଉଁଠି ତାଙ୍କ ହାତ ଉଠିଲେ ଲୋକେ ଅଭୟପର ବୋଲି ଭାବନ୍ତି, ଯେଉଁଠି ତାଙ୍କ ଆଖିରୁ ଲୁହ ଝରିଲେ ଲୋକେ ଛାତିରୁ ଲହୁ ଝରାନ୍ତି, ସେହି ଭବାନୀପାଟଣାର ସିରି ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ହସ୍ପିଟାଲରୁ ଫେରିବା ପରେ ଆଜି ଏମିତି ଢଙ୍ଗରେ କିଛି ସ୍ୱାଗତ କରିଛନ୍ତି ଦଳୀୟ କର୍ମକର୍ତ୍ତା। ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁ ଆଶୀର୍ବାଦ ବାଣ୍ଟୁଥିବା ବେଳେ ମା ମାଣିକେଶ୍ୱରୀଙ୍କ କୃପାରୁ ମାଟିର ପୁଅ ଏବେ ମାଟିକୁ ଫେରିଛି, ଆଉ ଏ ହେଉଛି ସେହି ଆବେଗପୂର୍ଣ୍ଣ ମୁହୂର୍ତ୍ତର ଭାବାତ୍ମକ ସ୍ୱାଗତ। କଳାହାଣ୍ଡି ଜିଲ୍ଲାକେ ଭାରତ ବର୍ଷର ଭାରତୀୟ ଜନତା ପାର୍ଟି ସଭାପତି ମାନନୀୟ ଜେପି ନଡ୍ଡା ଜୀ ପଦାର୍ପଣ କରି ଆମମାନଙ୍କୁ ଆଶୀର୍ବାଦ ଦେଇଥିବା କାରଣରୁ ମୁଁ ପ୍ରଥମରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ସମସ୍ତଙ୍କର ପ୍ରିୟ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେନ୍ଦ୍ରମନ୍ତ୍ରୀ, ସେ ଆମକୁ ସବୁବେଳେ ଦୁଃଖରେ ସୁଖରେ ସାହାଯ୍ୟ କରି ଆସୁଛନ୍ତି, ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଦିଲ୍ଲୀ ଏମ୍ସରୁ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଅର୍ଗସ୍ କ୍ୟାମେରାରେ ପ୍ରଦୀପ୍ତ ପ୍ରଥମେ ବଖାଣିଥିଲେ ସେ ଜୁଝିଲା ବେଳର ଅନୁଭୂତି, କେମିତି ପାଖ ବେଡ଼୍ରେ ଜଣେ ପରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇ ଚାଲିଥିବା ବେଳେ ସେ କେମିତି ଦୃଢ଼ତାର ସହ ମୃତ୍ୟୁ ସହ ମୁକାବିଲା କରିଥିଲେ। ତେବେ ଏତେ ସବୁ ପରେ ବି ସେ କେବେ ବି ନିଜର କର୍ତ୍ତବ୍ୟ ଭୁଲି ନଥିଲେ। ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ବିଧାନସଭା ଅଧିବେଶନ ବେଳେ ଭିଡ଼ିଓ କନ୍ଫରେନ୍ସିଂରେ ଯୋଡ଼ି ହେବା ହେଉ କିମ୍ବା ରାଷ୍ଟ୍ରପତି ନିର୍ବାଚନ ବେଳେ ସଂସଦକୁ ଯାଇ ଭୋଟଦାନ ହେଉ, ଜଣେ ଜନନେତା ହିସାବରେ ନିଜ କର୍ତ୍ତବ୍ୟ ସମ୍ପାଦନରେ କଦାପି ଅବହେଳା କରିନଥିଲେ ପ୍ରଦୀପ୍ତ। ବୋଧହୁଏ ସେଦିନ ସଂସଦର ସେ ଚିତ୍ର ମନେ ପକାଇ ଦେଇଥିଲା ଜନନାୟକର ପ୍ରକୃତ ସଂଜ୍ଞା କ'ଣ। କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ହେଲା ପରେ ମାନ୍ୟ ନରେନ୍ଦ୍ର ମୋଦି ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କଲେ। ତାଙ୍କୁ ମୁଁ କେବେ ବି ଏ ଘଟଣା ମୋର ମନରୁ ବିସ୍ମର ହେବ ନାହିଁ। କୋଭିଡ୍ ଏବଂ କୋଭିଡ୍ ପରବର୍ତ୍ତୀ ଜନିତ ସମସ୍ୟା ପାଇଁ ଦୀର୍ଘ 26 ମାସ ଧରି ହସ୍ପିଟାଲରେ ଥିଲେ ପ୍ରଦୀପ୍ତ। ତେବେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେବା ଦିନଠାରୁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେବା ଯାଏଁ ସବୁ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପ୍ତଙ୍କ ପାଖେ ପାଖେ ରହିଛନ୍ତି, ନିଜେ ଡାକ୍ତରଖାନା ଯାଇ ସାକ୍ଷାତ କରିବା, ଭିଡ଼ିଓ କନ୍ଫରେନ୍ସିଂରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା, ସବୁଠି ସବୁ ସମୟରେ ପ୍ରଦୀପ୍ତଙ୍କ ସାଥ ସାଥ ରହିଥିଲେ ଧର୍ମେନ୍ଦ୍ର। ଏଭଳିକି ଆଜି ଜେପି ନଡ୍ଡାଙ୍କ ଭବାନୀପାଟଣା କାର୍ଯ୍ୟକ୍ରମରେ ପ୍ରଦୀପ୍ତ ଧନ୍ୟବାଦ ଦେଉଥିବା ଧର୍ମେନ୍ଦ୍ର ତାଙ୍କ ପାଖକୁ ଆସି ତାଙ୍କ ସାଥିରେ ଛିଡ଼ା ହେବା ବେଶ ଭାବାତ୍ମକ ପରିବେଶ ସୃଷ୍ଟି କରିଛି। କଳାହାଣ୍ଡିରୁ ଶୁଭମ ରୋହିଲା, ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।